Hello guys, welcome to my YouTube channel SK Composition। ତ ଆଜି ଆମେ କଥା ହେବା ପୁରା ଦେଶରେ ଚାଲିଥିବା ବିବାଦୀୟ ଟପିକ୍ ୟୁଜିସି ଆକ୍ଟ ଉପରେ। ୟୁଜିସି ଆକ୍ଟ ଉପରେ ପୁରା ଦେଶରେ ବିଶୃଙ୍ଖଳିତ ଚାଲିଛି କ'ଣ ପାଇଁ? ୟୁଜିସି ଆକ୍ଟ ଆସିବା ଦ୍ୱାରା ଜେନେରାଲ୍ କାଷ୍ଟ ପିଲାଙ୍କର ଅସୁବିଧା କ'ଣ ରହୁଛି? ୟୁଜିସି ବିଲ୍ ଆକ୍ଟ ଆସିବା ଦ୍ୱାରା ପୁରା ଦେଶରେ ଆନ୍ଦୋଳନ ଚାଲିଛି କ'ଣ ପାଇଁ? ଏସବୁ ବିଷୟରେ ଆଜି ଆମେ ଜାଣିବା। ଫାଷ୍ଟ ଜାଣିବା ୟୁଜିସି କ'ଣ। ୟୁଜିସି ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଯେଉଁଟା 1956 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇ ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ଏହା ଆଧାରିତ। ୟୁଜିସି ଅଣ୍ଡରରେ ୟୁନିଭର୍ସିଟି, କଲେଜ ଏସବୁ ରହିଥାଏ ଓ ୟୁଜିସି ପିଲାମାନଙ୍କର ଏକ୍ଜାମ୍ ବି କଣ୍ଡକ୍ଟ କରିଥାଏ। କଥା ରହିଲା, ୟୁଜିସି ଆକ୍ଟ ଯେଉଁ ଆସିଛି 2026ରେ, ଏହା ନୂଆ ନୂଆ ଆସିନାହିଁ। ଏହା ମଧ୍ୟ ୟୁଜିସି ବିଲ୍ଟା 2012 ମସିହାରେ ବି ଥିଲା। କିନ୍ତୁ 2012 ମସିହାରେ ଯେତେବେଳେ ଥିଲା, ସେତେବେଳେ କ'ଣ ପାଇଁ ଏତେ ବିବାଦ ହେଉନଥିଲା ଆଉ ବର୍ତ୍ତମାନ 2026ରେ ଯେଉଁ ବିଲ୍ ଆସିଛି, ସେଥିରେ ବିବାଦ ହେଉଛି କ'ଣ ପାଇଁ, ତା ବିଷୟରେ ଆମେ ଜାଣିବା। ଯେଉଁଟା 2012 ମସିହାରେ ଥିଲା, ସେଥିରେ ୟୁଜିସି ବିଲ୍ରେ ଇନକ୍ଲୁଡ଼ ଥିଲେ କେବଳ ଏସ୍ ସି, ଏସ୍ ଟି। ଆଉ ଏଥିରେ ଥିଲା, ଯଦି କୌଣସି ଏସ୍ ସି, ଏସ୍ ଟି ଜାତିର ପିଲାମାନେ କୌଣସି ଜେନେରାଲ୍ କାଷ୍ଟ ପିଲାଙ୍କ ଉପରେ କୌଣସି କେସ୍ କରନ୍ତି କି କୌଣସି କମ୍ପ୍ଲେନ୍ ଦିଅନ୍ତି ପ୍ରିନ୍ସିପାଲ୍ ପାଖରେ କି ଜେନେରାଲ୍ କାଷ୍ଟର ପିଲାମାନେ ଆମକୁ ନୀଚ ଜାତି ବୋଲି ଆମକୁ ଅଣଦେଖା କଲେ କି କମେଣ୍ଟ ପାସ୍ କଲେ, ତାହେଲେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। କିନ୍ତୁ ଯଦି କୌଣସି ଏସ୍ ସି, ଏସ୍ ଟି ପିଲା ଯଦି କୌଣସି ମିଛ କେସ୍ରେ ଫସାଇବା ପାଇଁ କେସ୍ କରୁଛନ୍ତି, ତାହେଲେ ଯଦି ପ୍ରୁଫ୍ ପ୍ରମାଣ ହେଇଗଲା କି ଏମାନେ ମିଛରେ କହୁଛନ୍ତି, ତାହେଲେ ସେତେବେଳେ ବି ପେନାଲ୍ଟି ଦେବାର ଗୋଟେ ସିଷ୍ଟମ୍ ଥିଲା। କିନ୍ତୁ 2026ରେ କ'ଣ ହେଲା? 2026ରେ ଯେଉଁ ନୂଆ ବିଲ୍ଟା ଆସିଲା, ସେଥିରେ ଇନକ୍ଲୁଡ଼ ରହିଲେ ଏସ୍ ସି, ଏସ୍ ଟି, ଓ ବି ସି, ପି ଡବ୍ଲ୍ୟୁ ଟି ଆଉ ଓମେନ୍। ତ ଏଥିରେ ଚେଞ୍ଜେସ୍ କ'ଣ ହେଲା? ଚେଞ୍ଜେସ୍ ଏଇଆ ରହିଲା, ଆଗରୁ ଯେଉଁ ଏସ୍ ସି, ଏସ୍ ଟି ମାନେ ଯଦି ଜେନେରାଲ୍ କାଷ୍ଟ ଉପରେ କୌଣସି କମ୍ପ୍ଲେନ୍ କରୁଥିଲେ, ଯଦି ସେଇ କମ୍ପ୍ଲେନ୍ଟି ଭୁଲ ସାବ୍ୟସ୍ତ ହେଉଥିଲା, ତାହେଲେ ଯେଉଁ ଏସ୍ ସି, ଏସ୍ ଟି ପିଲାଟି କରିଥିବ କମ୍ପ୍ଲେନ୍, ତାପରେ ପେନାଲ୍ଟି ଲାଗୁ ହେଉଥିଲା। ଏଥିରେ କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟ ଭାବିଲା, ଯଦି ହୁଏତ ପିଲାମାନେ ଡରିକି କମ୍ପ୍ଲେନ୍ କରୁନଥିବେ ପେନାଲ୍ଟି ଡରରେ, ସେଇଥିପାଇଁ ଏଥିରେ କ'ଣ ହେଲା ନା, କୌଣସି ପେନାଲ୍ଟି ଆଉ ରହିଲା ନାହିଁ। ଆହୁରି ମଧ୍ୟ ଗୋଟେ ନୂଆ ବ୍ୟବସ୍ଥା ଆଡ଼୍ କରାହେଲା, ଯେଉଁଥିରେ କି ୟୁନିଭର୍ସିଟି ହେଉ କି କଲେଜ ହେଉ, ସେଥିରେ ଗୋଟେ ୟୁନିଟ୍ ତିଆରି କରାଯିବ, ଯେଉଁ ୟୁନିଟ୍ରେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହୁଅନ୍ତୁ ବା କଲେଜର ପ୍ରିନ୍ସିପାଲ୍ ହୁଅନ୍ତୁ ରହିବେ, ତାଙ୍କ ସହିତ ତିନି ଜଣ ପ୍ରଫେସର ରହିବେ ଓ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରୁଥିବା ବାହାରୁ ତିନି ଜଣ ଲୋକ ରହିବେ ଆଉ କଲେଜର ଷ୍ଟୁଡ଼େଣ୍ଟମାନଙ୍କୁ ବି ରଖାଯିବ। ତ ଏମିତି ଗୋଟେ ୟୁନିଟ୍ ତିଆରି କରାଯିବ। ସେ ୟୁନିଟ୍ର କାମ କ'ଣ ରହିବ? ଯଦି କୌଣସି ପିଲା, ସିଡ୍ୟୁଲ୍ କାଷ୍ଟର ପିଲା ଜେନେରାଲ୍ କାଷ୍ଟ ପିଲା ଉପରେ କୌଣସି କମ୍ପ୍ଲେନ୍ କରେ, ତ 24 ଆୱାର ଭିତରେ ୟୁନିଟ୍ଟା ବସିବ। ବସିଲା ପରେ ଯେଉଁ ଜେନେରାଲ୍ କାଷ୍ଟ ଉପରେ ପିଲା ଉପରେ କମ୍ପ୍ଲେନ୍ କରାହେଇଥିବ, ତାକୁ କୁହାଯିବ କି ତୁ ୱିଦିନ୍ 15 ଡେଜ୍ ଭିତରେ ତୁ ପ୍ରମାଣ କରିବାକୁ ପଡ଼ିବ କି ତୁ ଦୋଷୀ ନୁହେଁ। ଯଦି ତୁ ଦୋଷୀ ନୁହେଁ ପ୍ରମାଣ କରି ନ ପାରିବୁ, ତାହେଲେ ତ କଲେଜରୁ ରେଷ୍ଟ୍ରିକେଟ୍ କରାଯିବ। ଏହା ବ୍ୟବସ୍ଥା ମଧ୍ୟ ରହିଥିଲା। ଯେହେତୁ ୟାକୁ ଆଖି ଆଗରେ ରଖି ଜେନେରାଲ୍ କାଷ୍ଟର ପିଲାମାନେ ବହୁତ ବିଶୃଙ୍ଖଳିତ ହୋଇଥିଲେ ଇଏ ରୁଲ୍କୁ ଦେଖିକି, ଯାହାଦ୍ୱାରା ଦେଶର କୋଣ କୋଣରେ ଆନ୍ଦୋଳନ କରାଯାଇଥିଲା। ତାଙ୍କର କହିବାର କଥା ଥିଲା କି ରୁଲ୍ ଆଣିଛ ଠିକ୍ ଅଛି, କିନ୍ତୁ ଏ ରୁଲ୍ରେ ଯଦି ୟୁନିଟ୍ ଗୋଟେ କରାଯାଉଛି କଲେଜ ବା ୟୁନିଭର୍ସିଟିରେ, ତ ଏଥିରେ ଆମର ଜେନେରାଲ୍ କାଷ୍ଟର ଲୋକ ରହିବେନି କ'ଣ ପାଇଁ? ସିଡ୍ୟୁଲ୍ କାଷ୍ଟର ବାହାରୁ ତିନି ଜଣ ଆସିକି ରହିବେ, ତ ଜେନେରାଲ୍ କାଷ୍ଟର ରହିବେନି କ'ଣ ପାଇଁ? ତାପରେ ଏଇ ଯେଉଁ ରୋଲ୍ ବିଲ୍ଟା ଅଣାହେଇଛି, ଏ ବିଲ୍ଟା ଆମର ଆର୍ଟିକିଲ୍ 15କୁ ବି ଉଲ୍ଲଂଘନ କରୁଛି। କାହିଁକିନା ଆମର ଆର୍ଟିକିଲ୍ 15 କହୁଛି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ। ତ ସମସ୍ତଙ୍କ ପାଇଁ ବିଲ୍ଟା ଆସିବା ଦରକାର। ତ ଆର୍ଟିକିଲ୍ 15 ବି କେଉଁଠି ନା କେଉଁଠି ଇଏ ଉଲ୍ଲଂଘନ କରୁଛି। ତ ଏଥିପାଇଁ ପୁରା ଦେଶରେ ବିଶୃଙ୍ଖଳତା ଚାଲିଛି। ଏବେ ଆମେ ଜାଣିବା 2026 ୟୁଜିସି ବିଲ୍ ନୂଆ କରି କ'ଣ ପାଇଁ ଆସିଛି। 2012 ମସିହାରେ ବି ଥିଲା, ପୁଣି ଚେଞ୍ଜେସ୍ ହେଇ 2026ରେ କ'ଣ ପାଇଁ ଆସିଲା? ୟାକୁ ଜାଣିବା ପାଇଁ ହେଲେ ଆମେ ଟିକେ ଯିବା 2016 ମସିହାକୁ। 2016 ମସିହାରେ ରୋହିତ ଭେମୁଲା ଏବଂ ପାୟଲ ତାଡ଼ବି ନାମକ ଯୁବତୀ ଦୁଇ ଜଣଙ୍କୁ ହ୍ୟାରାସମେଣ୍ଟ କରାହେଇଥିଲା। କ'ଣ, ଦୁଇ ଜଣ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରୁଥିଲେ, ଯେଉଁଥିପାଇଁ ତାଙ୍କ ହଷ୍ଟେଲରେ ହଉ, ତାଙ୍କର କଲେଜରେ ହଉ, ହ୍ୟାରାସମେଣ୍ଟ କରାହେଉଥିଲା, ଯାହାଫଳରେ ଦୁଇ ଜଣ ସୁସାଇଡ଼୍ କରିଥିଲେ। ରୋହିତ ଭେମୁଲାର ମା ଏବଂ ପାୟଲ ତାଡ଼ବିର ମା ଉଭୟ ମିଶି ସୁପ୍ରିମକୋର୍ଟରେ ଏକ ପିଟିସନ୍ ଦାଖଲ କଲେ। ୟୁଜିସିର ରିପୋର୍ଟ ଅନୁସାରେ 118.4% ସିଡ୍ୟୁଲ୍ କାଷ୍ଟର କେସ୍ ଗୁଡ଼ିକ ଇନକ୍ରିଜ୍ କରିଛି। ଯେତେବେଳେ 2019ରେ 20ରେ 173ଟି କେସ୍ ଥିଲାବେଳେ, 2023 ଟୁ 24ରେ 378ଟି କେସ୍ ହେଇଛି, ମାନେ ସିଡ୍ୟୁଲ୍ କାଷ୍ଟମାନଙ୍କୁ ହ୍ୟାରାସମେଣ୍ଟ କରାହେଇଛି। ତ ୟାକୁ ଦେଖି, ଏହି ରିପୋର୍ଟ ଦେଖି ସୁପ୍ରିମକୋର୍ଟ ୟୁଜିସିକୁ ଗୋଟେ ନୋଟିସ୍ ଜାରି କଲେ। ସେ ନୋଟିସ୍ରେ କହିଲେ କି ୟୁଜିସି ଆକ୍ଟ 2026 ଅନୁସାରେ କିଛି ଗୋଟେ ନୂଆ ବିଲ୍ ଆଗତ ହେଉ, ଯେଉଁଥିରେ ସିଡ୍ୟୁଲ୍ କାଷ୍ଟର ପିଲାମାନେ ନିଜକୁ ୟୁନିଭର୍ସିଟି ଓ କଲେଜରେ ସୁରକ୍ଷିତ ମନେ କରିପାରନ୍ତୁ। ୟୁଜିସି 2026 ଜାନୁଆରୀ 13ରେ ଏକ ନୂଆ ବିଲ୍ ଆଗତ କଲା, ଯେଉଁଥିରେ SC, ST, OBC, PWD ଓ ଓମେନ୍ ସମସ୍ତେ ଇନକ୍ଲୁଡ଼ ଥିଲେ, କେବଳ ଜେନେରାଲ୍ କାଷ୍ଟକୁ ଛାଡ଼ିକି। ତ ଏଠି ଜେନେରାଲ୍ କାଷ୍ଟ ପିଲାଙ୍କର ଗୋଟିଏ ଅସୁବିଧା ରହୁଛି। ଯଦି ସେମାନେ କହୁଛନ୍ତି, ଯଦି ଏସ୍ ସି, ଏସ୍ ଟି ପିଲା କୌଣସି ମିଛ କେସ୍ରେ ଆମକୁ ଫସେଇ ଦିଅନ୍ତି କି ଆମେ ୱିଦିନ୍ 15 ଦିନ ଡେଜ୍ ଭିତରେ ଯଦି ଆମେ ପ୍ରୁଭ୍ କରି ନପାରୁ, ତାହେଲେ ଆମକୁ କଲେଜରୁ ରେଷ୍ଟ୍ରିକ୍ଟେଡ଼ କରାଯାଉଛି। ତ ଏହିସବୁ ବିବାଦକୁ ଆଖି ଆଗରେ ରଖି ଜେନେରାଲ୍ ପିଲା ବହୁତ ବଡ଼ ଧରଣର ଆନ୍ଦୋଳନ କରିଥିଲେ, ରାଲି କରିଥିଲେ, ଯାହାଫଳରେ ସୁପ୍ରିମକୋର୍ଟ ଏବେ ମଧ୍ୟ କଥା ଦେଇଛି କି ଏଇ ବିଲ୍ରେ କୌଣସି ନା କୌଣସି ତ୍ରୁଟି ରହିଛି, ଏ ବିଲ୍ ନୂଆ କରି ପୁଣି ଆସୁ। ଏହାର ଆଗାମୀ ଶୁଣାଣି ସୁପ୍ରିମକୋର୍ଟ ମାର୍ଚ୍ଚ ମାସ 19 ତାରିଖରେ ସିଦ୍ଧାନ୍ତ ଦେବ। ତ ଏବେ ପର୍ଯ୍ୟନ୍ତ ଏ ବିଲ୍ ଲାଗୁ ମଧ୍ୟ ହେଇନାହିଁ। ତ ମୋତେ ବି ଲାଗୁଛି କି ଏ ବିଲ୍ କେବେ ବି ଲାଗୁ ହେବନି, ଯାହାଫଳରେ ବହୁତ ଲୋକଙ୍କ, ବହୁତ ସିଡ୍ୟୁଲ୍ କାଷ୍ଟ ପିଲା ଏହାର ହୁଏତ ଫାଇଦା ଉଠାଇ ପାରନ୍ତି ଆଉ ଜେନେରାଲ୍ ପିଲା ହୁଏତ ବହୁତ ଅସୁବିଧାରେ ପଡ଼ିପାରନ୍ତି, ଯାହାଫଳରେ ବହୁତ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବ। ସେଇଥିପାଇଁ ଏ ବିଲ୍ ହୁଏତ ଲାଗୁ ହେଇ ନପାରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ #StopUGCBillAct ଲେଖନ୍ତୁ। ଧନ୍ୟବାଦ।